ସବୁବେଳେ କହିଛି, ଆର୍ଟିଷ୍ଟ ଆସୋସିଏସନ୍ ସବୁବେଳେ ଆର୍ଟିଷ୍ଟମାନଙ୍କ ସୁରକ୍ଷା ପାଇଁ ଥାଏ। ଯେତେବେଳେ ଯେକୌଣସି ଆର୍ଟିଷ୍ଟ ଉପରେ କୌଣସି କଥା ହୁଏ, ସେତେବେଳେ ଆର୍ଟିଷ୍ଟ ଆସୋସିଏସନ୍ର ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀ ସେଠି ଉପସ୍ଥିତ ରୁହନ୍ତି ତାଙ୍କ ଆର୍ଟିଷ୍ଟମାନଙ୍କୁ ଡିଫେଣ୍ଡ କରିବା ପାଇଁ। ତେଣୁ ସେ ପରିପ୍ରେକ୍ଷୀରେ ଆଜି ଯେତେବେଳେ ଓଏଫ୍ଡିସି ଆମକୁ ଡାକିଥିଲା, ଆଜ୍ ଏ ସେକ୍ରେଟାରୀ ହିସାବରେ ମୁଁ ଏଠିକି ଆସିଥିଲି ଏବଂ ଖୁସି ଲାଗିଲା ଯେ ଯେଉଁ ପ୍ରଡ୍ୟୁସର ମାନେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବା କଥା କହିଥିଲେ, ସେମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏବଂ ତାଙ୍କ ସହିତ କଥା ହେଲା ବେଳେ ଯାହା ମୁଁ ଉପଲବ୍ଧି କଲି ଯେ ସେମାନଙ୍କ ମଧ୍ୟ ମନରେ ସକାରାତ୍ମକ ମନୋଭାବ ଥିଲା ଏବଂ ସେମାନେ ଏ ବ୍ୟାନ୍ଟିକୁ ଆଜି ଉଠେଇ ଦେବା ପାଇଁ ମଧ୍ୟ ସେମାନେ ରାଜି ହେଇଛନ୍ତି, ରାଜି ହେଇଥିଲେ ମଧ୍ୟ। ତେଣୁ ଏଠି ମୁଁ ତ ପ୍ରେଜେଣ୍ଟ ରହିଲେ ହେଇପାରିବ ନାହିଁ। ଯେଣୁ ଯାହା ଉପରେ ଆଲିଗେସନ୍ ଲାଗିଛି, ଯିଏ ଲଗେଇଛନ୍ତି, ଏ 2 ଜଣ ପ୍ରେଜେଣ୍ଟ, ଆଉ 2 ଜଣ ଯାକ ହେଉଛି ଆର୍ଟିଷ୍ଟ ଆସୋସିଏସନ୍ର ଅନରେବୁଲ୍ ମେମ୍ବର। ତେଣୁ ଯେହେତୁ ଅରିନ୍ଦମ ସିଏ ହେଉଛନ୍ତି ଆର୍ଟିଷ୍ଟ ଆସୋସିଏସନ୍ର ମେମ୍ବର ଏବଂ ମନୋଜ ମିଶ୍ର ସିଏ ଆର୍ଟିଷ୍ଟ ଆସୋସିଏସନ୍ର ମେମ୍ବର ଏବଂ 2 ଜଣ ଯାକ ପ୍ରଡ୍ୟୁସର ଆସୋସିଏସନ୍ର ମଧ୍ୟ ମେମ୍ବର। ତେଣୁ ଯେହେତୁ ଆର୍ଟିଷ୍ଟ ଉପରେ ଯଦି କୌଣସି ବ୍ୟାନ୍ ଲାଗିବ, ତେବେ ଆର୍ଟିଷ୍ଟ ଆସୋସିଏସନ୍ର ସେକ୍ରେଟାରୀ ରହିବେ। ଯଦି ପ୍ରଡ୍ୟୁସର ହିସାବରେ ବ୍ୟାନ୍ ଲାଗିବ, ତାହେଲେ ଆମର କୌଣସି ସେଥିରେ ଆମର ଜୁରିସଡିକ୍ସନ୍ ନାହିଁ। ତେଣୁ ଯେହେତୁ ଆର୍ଟିଷ୍ଟ ହିସାବରେ ତାଙ୍କ ଉପରେ ଯାହା ବ୍ୟାନ୍ ଲାଗିଥିଲା, ତାକୁ ଏମାନେ ସମସ୍ତେ ଉଠେଇ ଦେବା କଥାଟି ସେମାନେ ରାଜି ହେଇଥିଲେ ଏବଂ ସେମାନେ ରାଜି ଅଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ହେଉଛି ଭଲ କଥା। ଏବଂ ପରବର୍ତ୍ତୀ ସମୟରେ ଆକୁ କେମିତି ଭାବରେ ଆହୁରି ସୁରକ୍ଷିତ କରାଯିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା ହେଲା। ତେଣୁ ମୋତେ ତ ଲାଗୁଛି ଏଇଟା ଗୋଟେ ସକାରାତ୍ମକ, ଆମ ଭିତରେ ଯେଉଁ ସମ୍ପର୍କ, ସେ ଭିତରେ ସକାରାତ୍ମକ କଥା ବଢ଼ିଲା। ଗୋଟେ ପାଦ ସମସ୍ତେ ନିଜ ଆଡ଼ୁ ବଢ଼େଇଲେ। ଏବଂ ଏବେ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ଆମର ଅନରେବୁଲ୍ ମେମ୍ବର୍ସ ଯେଉଁମାନେ ଅଛନ୍ତି, ମନେକର ମନୋଜ ମିଶ୍ର, ସିଏ ମଧ୍ୟ ନିଜ ଆଡ଼ୁ ସିଏ ମଧ୍ୟ ଆଗକୁ ପାଦେ ଆସିବେ ଏବଂ ଆମମାନେ ସମସ୍ତେ ମିଶିକି ମନୋଜ ମିଶ୍ର ବାସ୍ତବିକ ଆପଣ ଆର୍ଟିଷ୍ଟ ନାଇଁ, ସେ ସଦସ୍ୟ ଅଛନ୍ତି ଆମର। ଯେହେତୁ ତାଙ୍କର କାହିଁକି ଏ କଥାଟି ଉଠୁଛି ଯେ କାରଣ ସିଏ କୌଣସି ଫଙ୍କସନ୍ରେ କେବେ ଆସିନାହାନ୍ତି। ସେଇଥିପାଇଁ ମାନେ କୌଣସି ଏକ ଫଙ୍କସନ୍ରେ ସିଏ ତାଙ୍କର ମାନେ ସମୟ ଦେଇପାରିନାହାନ୍ତି, ସେଇଥିପାଇଁ ସେଇଟା ହେଉଛି କଥାଟା ଉଠୁଛି ଏବଂ ଏବଂ ସେ ରିନ୍ୟୁଆଲ ମଧ୍ୟ କରିନାହାନ୍ତି ତାଙ୍କର ମେମ୍ବରସିପ, ଯାହା ସୂଚନା ରହୁଛି। ହଁ, ଏଇଟା ହେଉଛି ଆମ ଟ୍ରେଜରର, ସେଇ କଥା ମଧ୍ୟ କହିପାରିବେ। କିନ୍ତୁ ମୋ ପାଖରେ ଯାହା ହେଇଛି, ସେଟା ଧୀରେ ଧୀରେ କ'ଣ ହୁଏ, କିଛି ଆମେ ଗୋଟେ ହେଉଛି ଗୋଟେ ସମୟରେ ଡେଡ଼ଲାଇନ୍ ଦେଉ, ସେ ସମୟ ଭିତରେ ସମସ୍ତେ ତାକୁ ଫୁଲଫିଲ୍ କରନ୍ତି। କିନ୍ତୁ ଯେଉଁଟା ଆପଣଙ୍କ ପାଖରେ ତଥ୍ୟ ଅଛି, ଏଇଟା ହେଉଛି ସମ୍ପୂର୍ଣ୍ଣ ଠିକ୍। କିନ୍ତୁ କାହା ଆର୍ଟିଷ୍ଟ ଆସୋସିଏସନ୍ କେବେ କାହାକୁ ସେ ବାବଦରେ ଆଜି ପର୍ଯ୍ୟନ୍ତ ବହିଷ୍କାର କରିନାହିଁ। ସିଏ ଏପର୍ଯ୍ୟନ୍ତ ଆମର ମେମ୍ବର ଅଛନ୍ତି।